नमस्कार क्राइम बॉक्स रे एक फ्रेश एपिसोड को स्वागत करुछि मु संतोष नुआ नुआ ढंग रे नुआ उपाय रे अपराधी घटाउछंती अपराध अपराध केबे किए परिस्थिति रे पड़ी करुछि तो आउ केई अपराध को निज पेशा भाव रे ग्रहण करुछि सर्वसाधारण रे अपराध घटाई अपराधी लोकंक मन रे भयर वातावरण सृष्टि करुछि पुलिस डाळे डाळे गले अपराधी भी पत्रे पत्रे जाउछि सबु परे भी दिने ना दिने अपराधी आईन रो जाल रे फसुछि लूट हत्या राहजानी सिंधी चोरी दुष्कर्म गोष्ठी संघर्ष भाई सप्ताह जाक छोट बड़ क्राइम खबर को नहीं आम स्वतंत्र कार्यक्रम क्राइम बॉक्स निर्दय निष्ठुर अमानुषिक जड़े मनीष आउ जड़े मनीष एते मात्रा रे अत्याचार करिपे आपण कथा भावि नथिबे हेले दर्शक बंधु आमे आपण को एभली किछि चित्र देखेबु जो चित्र देखिले आपणक देह सीते उठिबो आउ आपण एक कथा भाबिया पई बाध्य हेबे जे जणे मनुष्य आउ जणे मनुष्य प्रति निर्दय साजुछि केमिति ए निर्दय साजिबा पछर कारण थिला अपहरण हनुमान टंका कारबार होइथिला एवं ए हनुमान टंका कारबार परे टंका फेरि पाइबा पई जणे युवकंकु अपहरण करथिले अपहरणकारी सबु टंका सुजिबा पई अपहरण करथिबा युवकंक बापांकु करथिले वीडियो कॉल टंका नदेले बेल्ट माड़े मारी मारी बापांक आखिरु लुह खसाई आउ सबुपे टंका डिमांड करते टंका पहुँचब पु जीव भली किसी कारनामा होता तेज अपहरण पूरा घटना देखु माड़ सांघातिक माड़ निर्घातिया माड़ उठुणु बस्थुणु माड़ राजधानी चांचल्य युवकंकु अपहरण करिबा परे बापांकु वीडियो कॉल करी पुअकु निर्धुम पिटिले अपहरणकारी टंका नदरे पुअकु पिटी पिटी मारिदेवे बोली देले धमक हनुमान पैसा कारबार कु नै केन्द्रापड़ा जिला पाटकुरा अंचलर विवेकानंद महालिंकु अपहरण करथिले अपहरणकारी तबे सुनंतु विवेकानंदंक अपहरण पछर पूरा कहानी विवेकानंद कटकर प्रशांत नामक जणे व्यक्तिंक संस्पर्शरे आसी ତାଙ୍କ ପାଖରେ ହନୁମାନ ପଇସା ଥିବା କଥା କହି ଅନେକ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଣିଥିଲେ ପରେ ଟଙ୍କା ଦେଇଥିବା ଲୋକ ହନୁମାନ ପଇସା ମାଗିବା ପରେ ଧରାଛୁଆଁ ଦେଇନଥିଲେ ବିବେକାନନ୍ଦ ଠିକ୍ ଏହି ସମୟରେ ଗାଁରୁ ଭୋଟ ଦେଇ ବିବେକାନନ୍ଦ ଫେରୁଥିବା ସମୟରେ ବିବେକାନନ୍ଦଙ୍କୁ ଅପହରଣ କରିଥିଲେ ଅପହରଣକାରୀ ପରେ ପରିବାର ଲୋକେ ବିବେକାନନ୍ଦଙ୍କ ଅପହରଣ ନେଇ ରାଜଧାନୀର ତମାଣ୍ଡ ଥାନାରେ କରିଥିଲେ ଅଭିଯୋଗ ସେ ହନୁମାନ ପଇସା କ'ଣ ସେମାନଙ୍କର ଇଏ ଆକ୍ଚୁଆଲି ମିଡିଏଟର ଟାଇପ୍ର ଲେନ୍ଦେନ କରିଛି ଜଣଠୁ ଆଣିଛି ଆଉ ଜଣକୁ ଦେଇଛି ତାପରେ ରିଟର୍ଣ୍ଣରେ ହନୁମାନ ପଇସା ପାଇବା କଥା କିନ୍ତୁ ସେ ହନୁମାନ ପଇସାଟା ଆଉ ପାଇନି ମାନେ ଯେଉଁ ଲୋକ ଯିଏ ପଇସା ଦେଇଛନ୍ତି ସେମାନେ ପାଇନାହାନ୍ତି ତ ଯେଉଁ ଲୋକଙ୍କଠୁ ଇଏ ପଇସା ଆଣିଥିଲା ଏ ଯେଉଁ ଯିଏ କିଡ଼ନାପ୍ ହେଇଛି ସେ ଲୋକକୁ ଫାଷ୍ଟ ଖୋଜିଛନ୍ତି ତାକୁ ପାଇନାହାନ୍ତି ସେଇଟା ମୁଁ ଡିଟେଲ୍ସ କହିପାରିବିନି ଯେତିକି ସେ ପିଲା କହିବା କଥା ଆଉ ସେ ଯେଉଁ ତିନି ଜଣ ଯିଏ ଧରା ହେଇଛନ୍ତି ତାଙ୍କ କହିବା କଥା ସେ 270,000 ପାଖାପାଖି ଏମିତି କ'ଣ ଘରୁ ଆସିବା ବେଳେ ଭୁବନେଶ୍ୱରର କଳିଙ୍ଗନଗରସ୍ଥିତ ଭଡ଼ା ଘରକୁ ଯାଉଛନ୍ତି ବୋଲି ପରିବାର ଲୋକଙ୍କୁ କହିଥିଲେ ବିବେକ ପରେ ବିବେକଙ୍କ ଖୋଜ ଖବର ମିଳିନଥିବା ସହ ବିବେକାନନ୍ଦଙ୍କ ନିଖୋଜ ଘଟଣାକୁ ନେଇ ତମାଣ୍ଡ ଥାନାରେ ଅପହରଣକାରୀଙ୍କ ବିରୋଧରେ ପରିବାର ଲୋକେ କରିଥିଲେ ଅଭିଯୋଗ ଥାନାରେ ଅଭିଯୋଗ ପରେ ବିବେକଙ୍କ ଲୋକେସନ ଟ୍ରାକ୍ କରି ଘଟଣାସ୍ଥଳରେ ପହଞ୍ଚିଲା ତମାଣ୍ଡ ଥାନା ପୋଲିସ ତିନି ଅପହରଣକାରୀଙ୍କୁ ଗିରଫ କରିବା ସହ ବିବେକଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା ପୋଲିସ ତେବେ ଏହି ଅପହରଣ ଘଟଣାକୁ ନେଇ ତମାଣ୍ଡ ଥାନାରେ ଦୁଇଟି ମାମଲା ରୁଜୁ କରିଛି ତମାଣ୍ଡ ଥାନା ପୋଲିସ ଅପହରଣ ଘଟଣାରେ ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ବିବେକାନନ୍ଦଙ୍କ ଟଙ୍କା ଠକିଥିବା ଅଭିଯୋଗରେ ବିବେକକୁ ମଧ୍ୟ କୋର୍ଟ ଫରୱାର୍ଡ଼ କରିଛି ପୋଲିସ ଅନ୍ୟପଟେ ଏହି ଘଟଣାରେ ଆହୁରି 7 ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି ତେବେ ନଜର ପକାନ୍ତୁ ଗତ ଫେବୃଆରୀ ମାସରେ କମିଶନରେଟ୍ ପୋଲିସର କିଡ଼ନାପିଂ ଓ ମ୍ୟାନ୍ ମିସିଂ ସେଲ୍ର ରିପୋର୍ଟ ଉପରେ ଭୁବନେଶ୍ୱର ୟୁପିଡ଼ିରେ 28 ଅପହରଣ ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ ମଞ୍ଚେଶ୍ୱର ଥାନାରେ ସର୍ବାଧିକ 4 ଅପହରଣ ମାମଲା ହୋଇଛି ଅପହରଣ ମାମଲାରେ ଅଭିଯୋଗକାରୀ ତଥା ଅପହରଣର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସାହାଯ୍ୟ କରିବା ନିମନ୍ତେ 06742545445 ହେଲ୍ପ ଲାଇନ୍ ନମ୍ବର ଜାରି କରିଛି ପୋଲିସ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଅପହରଣର ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ପ୍ରଶାନ୍ତ କଟକର ପ୍ରଶାନ୍ତ ରଚିଥିଲା ଅପହରଣର ପୁରା କଳାକାରନାମା ହନୁମାନ ଟଙ୍କା କାରବାର କରି କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ ରଖିଥିଲା ନିଶା ବିଶେଷ ଭାବରେ ଅପହରଣ ହୋଇଥିବା ଯୁବକଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟରେ ଲଗାଇଥିଲା ବିଶ୍ୱାସ ଜନ୍ମେଇ ଅନେକ ଲୋକଙ୍କଠୁ ଟଙ୍କା ହଡ଼ପ କରିଥିଲା ପ୍ରଶାନ୍ତ ଅପହରଣ ପରେ ସବୁ ପର୍ଦ୍ଦାଫାସ୍ ହେବା ପରେ
ଦୁଇ ଦୁଇଟି ମାମଲା ସାମ୍ନାକୁ ଆସିଛି। ଗୋଟିଏ ଟଙ୍କା ଠକିଥିବା ଏବଂ ଆଉ ଗୋଟିଏ ଅପହରଣ ଅଭିଯୋଗ। ତେବେ ପୋଲିସ ହାତରେ କେବେ ମାଷ୍ଟର ମାଇଣ୍ଡ ପ୍ରଶାନ୍ତ ଲାଗିବ ତାକୁ ହିଁ ଅପେକ୍ଷା। ସରକାରୀ ଚାକିରିଟିଏ କରିସାରିବା ପରେ ଅବସର ପରେ ପିଲାଛୁଆଙ୍କୁ ପାଠ ପଢ଼ାଇ ଶେଷରେ ସୌକିନ ଅଏସ୍ ଆରାମ ପାଇଁ ଘର ଖଣ୍ଡିଆ ନିର୍ମାଣ କରିବା ପାଇଁ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି ସତ, କିନ୍ତୁ ଆମେ ଆପଣଙ୍କୁ ଏଭଳି ଏକ ସରକାରୀ ବାବୁଙ୍କ ଘର ଦେଖାଇବୁ ଯେଉଁ ଘରର ଦାମ କୋଟି କୋଟି ଟଙ୍କା। ସେ ଘରେ କ'ଣ ନାହିଁ ବୋଲି ଆପଣ ପ୍ରଶ୍ନ କରିବେ। ଠାକୁର ଘରଠୁ ଶୋଇବା ଘର, ବେଡ୍ରୁମ୍ଠୁ ବାଥରୁମ୍, ଏମିତି କୌଣସି ଜିନିଷ ନାହିଁ ଯେଉଁ ଜିନିଷ ଲୋକଙ୍କ ସୌକିନରେ ଆସିବ ନାହିଁ। ବ୍ରହ୍ମପୁରର ବିଦ୍ୟୁତ୍ ନିର୍ବାହୀ ଯନ୍ତ୍ରୀଙ୍କ ଘର ଦେଖି ଟେରା ହୋଇଯାଇଛି ଭିଜିଲାନ୍ସ। କେବଳ ସେତିକି ନୁହେଁ, ବାବୁଙ୍କ ତକିଆ ତଳୁ ବାହାରିଛି ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ବାବୁଙ୍କ ଘରେ ଓଏସ୍ ଆରାମ ପାଇଁ ଯେଉଁ ଜିନିଷ ସବୁ ଅଛି ସେ ଜିନିଷ ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ। ତେବେ କିଏ ଏହି ସରକାରୀ ବାବୁ? ବାବୁଙ୍କ ଘରେ କ'ଣ କ'ଣ ଅଛି? ବାବୁଙ୍କ ବଙ୍ଗଳା କେମିତି ହୋଇଛି? ଦେଖିବା ଏହି ରିପୋର୍ଟ। କୋଟିପତି ନିର୍ବାହୀ ଯନ୍ତ୍ରୀ, ଉଭା ଯେତେ ପୋତା ସେତେ, ବାବୁଙ୍କ ବିଛଣା ତଳୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା। ବଡ଼ ସହରରେ ବାବୁଙ୍କ ନାଁରେ ରହିଛି ଆଲିସାନ ବଙ୍ଗଳା। ଖାଲି ବଙ୍ଗଳା ନୁହେଁ, ବାବୁଙ୍କ ଘରେ ଥିବା ଦାମୀ ଫର୍ଣ୍ଣିଚର ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିବ। ଭିଜିଲାନ୍ସ ଜାଲରେ ରୁରାଲ ୱାର୍କ ବିଦ୍ୟୁତ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। ଭୁବନେଶ୍ୱର ବରହମପୁର ସମେତ ଏକକାଳୀନ 5ଟି ସ୍ଥାନରେ ଜଗନ୍ନାଥଙ୍କ ଘର ଉପରେ ହୋଇଥିଲା ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ବେଳେ ବାବୁଙ୍କ ଟଙ୍କା ଓ ଆଲିସାନ ବଙ୍ଗଳା ଦେଖି ଭିଜିଲାନ୍ସ ବି ତାଜୁବ। ତେବେ ନଜର ପକାନ୍ତୁ ଭୁବନେଶ୍ୱର ଏମ୍ସ ନଗରରେ ଥିବା ବାବୁଙ୍କ ଘର ଉପରେ। ରୋଷେଇ ଘରଠୁ ଗାଧୁଆ ଘର, ବେଡ୍ରୁମ୍ରୁ ଡ୍ରଇଂ ରୁମ୍, ସବୁଠି ଖଞ୍ଜି ହୋଇଛି ଦାମିକିଆ ଆସବାବପତ୍ର। ଠାକୁର ଘରେ ବି ଏସି ଓ ଫ୍ରିଜ୍, ଏମିତି କୌଣସି ସୌଖୀନ ଜିନିଷ ନାହିଁ ଯା ବାବୁଙ୍କ ଘରେ ନାହିଁ। ଆଜି ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ମାରିବା ବେଳେ ସହଯୋଗ କରିନଥିଲେ ବାବୁଙ୍କ ପରିବାର ଲୋକେ। ଶେଷରେ କବାଟ ଭାଙ୍ଗି ପଶିଛନ୍ତି ଭିଜିଲାନ୍ସ ଟିମ୍। ପ୍ରଥମେ ସେ ସହଯୋଗ କଲେନି, ଆମେ 2 ଘଣ୍ଟା ପରେ ପଶିଲୁ କବାଟ ଭାଙ୍ଗିକି। ବର୍ତ୍ତମାନ ସବୁ ସର୍ଚ୍ଚ ଚାଲିଛି, ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟ ଜବତ ହୋଇଛି, ଡକ୍ୟୁମେଣ୍ଟ ଗୁଡ଼ିକୁ ଆମେ ସ୍କ୍ରୁଟିନି କରୁଛୁ, ସ୍କ୍ରୁଟିନି କଲା ପରେ ଜଣାପଡ଼ିବ କ'ଣ ତାଙ୍କର। ବେଡ୍ରୁମ୍, ବାଥରୁମ୍ କି ଡ୍ରଇଂ ରୁମ୍, ସବୁଠି ସେନ୍ସର ଡୋର୍। ବିଭିନ୍ନ ସ୍ଥାନରେ ରେଡ୍ ବେଳେ ଭିଜିଲାନ୍ସକୁ ମିଳିଛି ପୁଳା ପୁଳା ଟଙ୍କା, ସାଙ୍ଗକୁ କୋଟି କୋଟି ଟଙ୍କାର ପ୍ଲଟ୍। ଖାଲି ସେତିକି ନୁହେଁ, ଭିଜିଲାନ୍ସ ଆସିବା ପୂର୍ବରୁ ଗହଣା ଖୋଳ ଛାଡ଼ି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣାକୁ ଗାଏବ କରିଦେଇଛନ୍ତି ସେଠି ପରିବାରର ଲୋକେ। ସଡନ୍ ଆସିଲେ ବୋଲି ମୁଁ କନଫ୍ୟୁଜ୍ ହେଲି, କ'ଣ ସେ ଭିଜିଲାନ୍ସ ସହିତ ଆମର କେବେ ଏସବୁ ଜିନିଷ ହେଇନଥିଲା। ତ ଏବେ ମୁଁ ଏ ପ୍ରପର୍ଟି ମୋର ଥିଲା ଟୋଟାଲି, ତ ବାବା ମାଆଙ୍କର କିଛି ସମ୍ପର୍କ ନାହିଁ। ତ ହଠାତ୍କୁ ଯେତେବେଳେ ଆସିଲେ ମୁଁ କନଫ୍ୟୁଜନ୍ ହେଲି, ନାହିଁ ସବୁ ଜିନିଷ ଡକ୍ୟୁମେଣ୍ଟ ସବୁ ଦେଇଥିଲି, ଆଉ ଟଙ୍କା କଥା ମୁଁ ଜାଣିନି କାରଣ ସେଇଟା ବାବାଙ୍କ ଘର, ବାବା କ'ଣ କରୁଥିବେ ମୁଁ ଜାଣିନି। ଏବେ ଏଇଠି କିଛି ସେମିତି କିଛି ନାହିଁ, କଳାଧନ କିଛି ସେପଟେ ନାହିଁ। ଅନ୍ୟପଟେ ବ୍ରହ୍ମପୁର ଗଜପତି ନଗର ଅଷ୍ଟମ ଲେନ୍ରେ ଥିବା 4 ମହଲା ବିଲ୍ଡିଂ, 11 ଲେନ୍ରେ ଥିବା 5 ମହଲା କୋଠା, ଭୁବନେଶ୍ୱର ଏମ୍ସ ନଗରର 3ୟ ଲେନ୍ 4 ମହଲା କୋଠା, ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ଅଫିସ, ଗଞ୍ଜାମ ଛତ୍ରପୁର ସ୍ଥିତ ପୈତୃକ ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସନ୍ତୋଷ ଜେନା ଓ ବରହମପୁର ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଭିଜିଲାନ୍ସ ସାବୁଡ଼ରେ ପଡ଼ିଥିଲେ ବ୍ରହ୍ମପୁରର ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀ, ଟକିଆ ତଳୁ 20 ଲକ୍ଷ ଏବଂ ବାବୁଙ୍କ ଓଏସ୍ ଆରାମ ପାଇଁ ତିଆରି ହୋଇଥିବା କୋଟି କୋଟି ଟଙ୍କାର ଘର ଦେଖିବା ପରେ ଭିଜିଲାନ୍ସ ବି ହୋଇଥିଲା ଆଶ୍ଚର୍ଯ୍ୟ। ତେବେ ଆପଣ ବି କୁହନ୍ତୁ, ଜଣେ ସରକାରୀ କର୍ମଚାରୀ ଏମିତି କେତେ ଟଙ୍କା ରୋଜଗାର କରୁଛନ୍ତି ଯେଉଁଥିରେ ଏମିତି ଆଲିସାନ ଜୀବନ ବିତାଉଛନ୍ତି? ଆଉ ଏସବୁ ଟଙ୍କା ସତ୍ ଉପାର୍ଜିତ ଧନ ନା କଳା ଟଙ୍କା, ଏକଥାକୁ ଆପଣ ବିଚାର କରନ୍ତୁ। ଆଜି ବି ଏମିତି ଅନେକ ସରକାରୀ ବାବୁ ଅଛନ୍ତି ଯେଉଁମାନେ ଲୋକଙ୍କଠୁ ଲାଞ୍ଚ ନେଇ ସରକାରୀ ଟଙ୍କା ହଡ଼ପ କରି କୋଟିପତି ସାଜିଛନ୍ତି ଏବଂ ଅବସର ପରେ ଆଲିସାନ ଜୀବନ ବିତେଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସବୁପରେ ବି ଆଗକୁ ଏଭଳି ବଡ଼ ବଡ଼ ମାଛଙ୍କୁ ସ୍କାନରକୁ ଭିଜିଲାନ୍ସ ଆଣୁଛି ନା କେବଳ ଲୋକ ଦେଖାଣିଆ ଭାବେ ଜଣେ ଦୁଇ ଜଣଙ୍କୁ ସାମ୍ନାକୁ ଆଣି ଅନ୍ୟମାନଙ୍କୁ ଛାଡ଼ି ଦେଉଛି, ତାକୁ ହିଁ ଅପେକ୍ଷା। ପୁଣି ଥରେ ରାଜଧାନୀର ଜଣେ ବାବାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜଧାନୀ ଡୁମଡୁମା ଅଞ୍ଚଳର ରାଧାକୃଷ୍ଣ ମଠର ପ୍ରଫୁଲ୍ଲ ବାବା, ବାବାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ରାତି 11ଟା ପରେ ବାବା କୃଷ୍ଣ ବେଶ ଧାରଣ କରୁଥିଲେ, କଦମ୍ବ ଗଛ ମୂଳରେ ମୃଗ ଛାଲ ବିଛେଇ ବସୁଥିଲେ ଏବଂ ବାବାଙ୍କ ପାଖକୁ ସମସ୍ୟାର ସମାଧାନ ପାଇଁ ଆସିଥିବା ମହିଳାଙ୍କୁ ନବବଧୂ ବେଶରେ ଆସିବା ପାଇଁ କହୁଥିଲେ।
परे दुष्कर्म उद्यम करुथले बोली बाबांक नारे सांघातिक अभियोग आनिछंती जणे पीड़िता। केवल से नुहे बाबांक नारे मध्ये जौन निर्यातना भली रही सांघातिक अभियोग। तेबे किए प्रफुल्ल बाबा राधेकृष्ण मठ से चलता कौन पूरा घटना को नहीं देखु एक्सक्लूसिव रिपोर्ट। बलात्कारी बहुरूपी बिवादियों खोलुची भंड बाबा प्रफुल्ल दासर कुमर। राजधानी डुमडुमा अंचल भंड बाबा प्रफुल्ल दास नारे आसी सांघातिक अभियोग। निशा कारबार जौन निर्यातना जमी हड़प भली बाबांक नारे सांघातिक अभियोग आसीथिबा बेले बाबांक सपक्ष में बाहरी बाबांकर शह शह भक्त। गतकाल राति भंड बाबा को गिरफ दाबी खंडगिरी थाना को पीड़िता शताधिक महिला और पुरुष घेरीता बेले आज बाबांक समर्थन में बाहरी बाबांक शह शह अनुगामी। खंडगिरी थाना होता अभियोग अनुसार मठ को आसुवा सुंदरी महिला राति एगारटे पूजा करने कहते बाबा खाली से नुह बाबा राति कृष्ण अवतार धारण कर कदम गच मूल मृग छेल बसुले मठ को आसुवा महिला नववधू बेसरे आसवापी कहते बाबा पर राति महिला धर्षण करुले अभोग कर पीड़िता। केवल महिला कि युवती नुहे शिशु मैंने जौन निर्यातनार शिकार होती अभोग आके पूजा फल मत बस कहले एगारटा रात कृष्ण बेस धरिक आसिक मत खराब कथ कहले खराब कथ कह मत चेयर पड़ता मुझे छाटीपिटी हो चेयर डे पचरे डे पलि आसली तापर दिन मुझे केस कले खंडगिरी थाना किसी भी रिक्स नौ ना कमिशनरेट पुलिस सम्मुखें ता नाक तले कि व्यभिचार अन्या किभली अत्याचार धर्षण चली कमिशनर पुलिस सेठी नीरव रही खंडगिरी थाना तीन थर एफआईआर करिसेंती महिला मैंने आसिकी ओडिशा रे ये भली अन्या अनीति भ्रष्टाचार चेर कौ स्तर में लंबिला निर्भय वर्तमान पुलिस अफिसर मैंने बाबू मैंने ये कहीं किसी लोम को भी टी हल पारे ना से कले आरेस्ट करूना ये भंड बाबा चेर लंबिला आउ गोटे कथ कह चमत्कार कथ चाहिए बाबा को गिरफ्तार दाबी जोर धरवा बाबा समर्थन में किसी भक्त बाहरी कर हल्लाबोल बाबा निर्दोष बाबा विरोध में आसी अभियोग संपूर्ण भित्तिहीन बोली चुक्ति बाड़ी बाबा समर्थक। अनेपटे निशाणी को निशामुक्त करने गुरुतर रोगी को भल करदे बाबा पारिवारिक शांति रक्षा करुंची कहते स्थानीय बासिंदा। अनेपटे बाबा प्रफुल्ल दास कहते से बाबा नुहंती लोके बाबा बनई विरोध में होता षड्र पचर ज्वाई हाथ अच्छी कहते बाबा मुझे छोटी ये आसुली फुलगुंठी ठाकुर से बहुत मुझे छोटी तापर एबि बाकी मो पु झी सब बड़ बड़ हेले तो ये बाबा ना तुम्हें डोर टू डोर जहाँ को भी जो भी पचार से कहे बाबा कथा एत छोट पाटा को पचारे भी से कहे कि लोक जी बाबा एत बाबा को बदलामी कर सी भी ठीक नुह आम जाचु मुझ छोट बलू बाबा आश्रम आसे आम शाशु शशुर मो बापा भाई भौणी समस्ते आसती ये लोक अच्छा सब आश्रम आसमें ठाकुर बोली चिन्हचु आम बाबा ठीक रोग बैरागर भल हो पतर पुतरा खाई आम ठीक अच्छा से बाड़ीपटा एवं झीलटा को आईला ठू मारी दूसरा येक नाट नगे हाँ से डेलांग पटे से भुवनेश्वर पटे अच्छा खाली एटी अन्याय अचार करने आमर चारि बस्ती एत लोक अच्छा आम क्या बाबा अन्याता कही पारे बाबा डाक से मन को डाकिले मुझे बाबा नुह मु ठाकुर पूजा कर लोक भल पाते किए के असुविधा पड़ता किए मद कहीं गड़ू से मुझे जहाँ कहे मो कथ मानते से चेज हो जाते मुझे कौन कही पारि मुझे जाणी ना कि देखी ना मुझे कौन कही पारि से तो कही पार्जे से तो निज इच्छा कहूने ना ताकू जे किए कहुचा कह तो मुझे कही पार सारा राज्य में विभिन्न थाना बाबा ना सतर रु अधिक आपराधिक मामला अच्छी अभियोग राजधानी खंडगिरी बालियंता थाना सह महिला थाना बाबा प्रफुल्ल दास ना रही अनेक आपराधिक मामला निज ज्वाई षड्र करुंची बाबा सफे देता बेले पुलिस किंतु एने कौन प्रकार प्रतिक्रिया रखनी। भुवनेश्वर कैमेरा पर्सन जितेन्द्र संतोष जेना रिपोर्ट अर्गस न्यूज। बाबा ना आसी सांघातिक अभियोग को खंडन कर बाबा प्रफुल्ल एवं प्रफुल्ल कहते मो विरोध में होता षड्र मास्टर माइंड मो झीर स्वामी अर्थात मो ज्वाई ही सब षड्र रचि मु बाबा नुह लोके मत बन बाबा
ବିଶେଷ ଭାବରେ ମୋ କଥା ଲୋକଙ୍କୁ ଗ୍ରହଣ ହୋଇଛି ଏବଂ ଲୋକେ ମୋତେ ବାବା କରିଛନ୍ତି। କୌଣସି ପ୍ରକାର ବାବା ପରିଚିତ ମୋର ନାହିଁ ଏବଂ ଏସବୁ ଘଟଣା ମିଛ। ଏସବୁ ପରେ ପରିବାର ଲୋକେ ଏବଂ ଅଭିଯୋଗକାରୀ ହୋଇଛନ୍ତି ମୁହାଁମୁହିଁ। ଅନ୍ୟପଟେ ରାଜଧାନୀର ଏକାଧିକ ଥାନାରେ ବାବାଙ୍କ ନାଁରେ ହୋଇଛି ସାଂଘାତିକ ମାମଲା। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, ବାବାଙ୍କ ବିରୋଧରେ ହୋଇଥିବା ଅଭିଯୋଗର କେତେ ସତ୍ୟତା ଅଛି ତାହା ସମୟ କହିବ। ନକଲି ଡାକ୍ତରର ନକଲି କାନ୍ଦ, ବିମୋହିତ କରିବା ପାଇଁ ଇମୋସନାଲ ଡ୍ରାମା। ରମେଶ ସ୍ୱାଇଁର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ଏଭଳି ଏକ ଭିଡ଼ିଓ ଆମେ ରମେଶ ସ୍ୱାଇଁର ଆପଣଙ୍କୁ ଦେଖାଇବୁ, ଯେଉଁ ଭିଡ଼ିଓରେ ମିଛି ମିଛିକା କାନ୍ଦ କାନ୍ଦି ଅନେକ ମହିଳାମାନଙ୍କୁ ଠକୁଥିଲା ରମେଶ ସ୍ୱାଇଁ। କାହାକୁ ଦେହ ଖରାପର ନାଟକ କଥା କହୁଥିଲା ତ ଆଉ କାହାକୁ ସମସ୍ୟା ଭିତରେ ଥିବା କଥା କହି କାନ୍ଦି କାନ୍ଦି ଟଙ୍କା ଲୁଟ୍ କରୁଥିଲା ରମେଶ ସ୍ୱାଇଁ। ତେବେ ରମେଶ ସ୍ୱାଇଁର ଇଏ ଇମୋସନାଲ ଡ୍ରାମା କେମିତି ଥିଲା, ରମେଶ ସ୍ୱାଇଁ କେମିତି କାନ୍ଦି କାନ୍ଦି ମହିଳାମାନଙ୍କୁ ଠକୁଥିଲା, ଦେଖିବା ଏଇ ଏକ୍ସକ୍ଲୁସିଭ ରିପୋର୍ଟ। ନକଲି ଡାକ୍ତରର ଅମିଛ ନାଟକ, କେବେ ସାଲାଇନ୍ ତ କେବେ ମିଛି ମିଛିକା କାନ୍ଦ, ଠକ ରମେଶ ଆଖିରେ ମିଛି ମିଛିକା ଲୁହ। ଠକେଇ ପାଇଁ ଖେଳୁଥିଲା ଇମୋସନାଲ ଗେମ୍ ନକଲି ଡାକ୍ତର ରମେଶ, ମହିଳାମାନଙ୍କୁ ଫସାଇବାକୁ କରୁଥିଲା ଛଳନା। ତେବେ ଦେଖନ୍ତୁ ଠକ ରମେଶ ସ୍ୱାଇଁର ଏହି ଭିଡ଼ିଓକୁ। ରମେଶର ଏହି ଭିଡ଼ିଓ ଏବେର ନୁହେଁ, ମହିଳାମାନଙ୍କୁ ଠକି ଛଳନା କରୁଥିବା ସମୟର। ରମେଶର ଏହି ଲୁହ ସତ ନୁହେଁ, ଏ ହେଉଛି ଛଳନାର ଲୁହ। ମହିଳାଙ୍କୁ ଠକିବା ପାଇଁ ରମେଶ କରୁଥିଲା ପ୍ରି ପ୍ଲାନିଂ ନାଟକ। କେତେବେଳେ ଅସୁସ୍ଥତା ବାହାନା କରି ସାଲାଇନ୍ ଲଗାଇ ଫଟୋ ଉଠାଇ ମହିଳାଙ୍କୁ ପଠାଉଥିଲା ତ ଆଉ କେବେ କାନ୍ଦିବାର ଭିଡ଼ିଓ ପଠାଉଥିଲା। ଏହିଭଳି ଅନେକ ଭିଡ଼ିଓ ପୋଲିସ ହାତରେ ଲାଗିଛି। ତାଙ୍କ ମୋବାଇଲରୁ ମଧ୍ୟ ଏଇ ଯେଉଁ ଭିଡ଼ିଓ ଏବଂ ଫଟୋ ଗୁଡ଼ାକ ଜବତ କରାହେଇଥିଲା। ସେ କନଫର୍ମ କଲାପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ ବିଶେଷ କରି ମହିଳାମାନେ ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ ସେମାନଙ୍କୁ ଇମୋସନାଲ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି, କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି ସିଏ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଯେଉଁ ପ୍ରକାର ଠକୁଥିଲେ ଏବଂ ବାହାନା କରୁଥିଲେ। ନକଲି ଡାକ୍ତର ରମେଶ ସ୍ୱାଇଁର ସରିଲା ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଏହାରି ଭିତରେ ପୋଲିସକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରମେଶର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ତଦନ୍ତ ବେଳେ ରମେଶ ପୋଲିସକୁ କହୁଛି କମ୍, ତଥ୍ୟ ଲୁଚାଉଛି ଅଧିକ। ଏହା ରମେଶର ଶେଷ ରିମାଣ୍ଡ ନୁହେଁ, ଆଗକୁ ବିଭିନ୍ନ ମାମଲାରେ ରମେଶକୁ ରିମାଣ୍ଡରେ ଆଣି ଜେରା କରିବ ସ୍ୱତନ୍ତ୍ର ଟିମ୍। ସେପଟେ ଘଟଣାରେ ଫେରାର ଥିବା ରମେଶର ଦ୍ୱିତୀୟ ପତ୍ନୀ, ଭିଣେଇ ଓ ଡ୍ରାଇଭରକୁ ଖୋଜିବା ପାଇଁ ବିଭିନ୍ନ ଆଡ଼େ ଚଢ଼ାଉ କରୁଛି ପୋଲିସ। ତାଙ୍କର କଥା ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ, ଅନେକ ଜିନିଷ ସେ ତଥ୍ୟ ଆମକୁ ଲୁଚାଉଛନ୍ତି। ପଲିଗ୍ରାଫ ଟେଷ୍ଟ କରିଲା ପରେ ତାଙ୍କୁ ପୁଣି ଅନ୍ୟ କେସ୍ ରିମାଣ୍ଡ ଆଣିବା ଏବଂ ନ ଆଣିବା ଉପରେ ନିର୍ଣ୍ଣୟ ନିଆଯିବ। ତାଙ୍କର ଟ୍ରାଞ୍ଜାକ୍ସନ୍ ଏବଂ ଫାଇନାନ୍ସିଆଲ ଡିଲିଂ ଅନ୍ୟାନ୍ୟ ଦିଗ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଗୋଟେ ଟିମ୍ ଆବଶ୍ୟକତା ହେଲେ ରାଜ୍ୟ ବାହାରକୁ ମଧ୍ୟ ଯାଇପାରେ। ରମେଶ ସ୍ୱାଇଁ ନାଁରେ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସରେ 16 ମାମଲା ହୋଇଛି। ଏହି ମାମଲାଗୁଡ଼ିକୁ ଆଧାର କରି ରମେଶକୁ 3-3 ଥର ରିମାଣ୍ଡରେ ଆଣି ଗୁଡ଼େଇ ତୁଡ଼େଇ ଜେରା କରିଛି ପୋଲିସ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମହିଳାମାନଙ୍କୁ ବିମୋହିତ କରିବା ପାଇଁ ଇମୋସନାଲ ଡ୍ରାମା ରଚୁଥିଲା ନକଲି ଡାକ୍ତର ରମେଶ ସ୍ୱାଇଁ। ବିଶେଷ ଭାବରେ ମହିଳାଙ୍କୁ ଠକିବା ପାଇଁ ସ୍ୱତନ୍ତ୍ର ଭାବରେ ଜାଲ ବିଛାଇ ମହିଳାମାନଙ୍କୁ ଫସାଉଥିଲା। ରିମାଣ୍ଡରେ ଆସିବା ପରେ କମିଶନରେଟ୍ ପୋଲିସ ସାମ୍ନାରେ ଗୋଟିଏ ପରେ ଗୋଟିଏ ସତ ଓଗାଳୁଛି ରମେଶ ସ୍ୱାଇଁ ଏବଂ ରମେଶ ନାଁରେ ଏକାଧିକ ଯୁବତୀ ମହିଳା ଅଭିଯୋଗ ଆଣିବା ପରେ ଆଗକୁ ରମେଶ ବିରୋଧରେ ଅନେକ ଗୁଡ଼ିଏ ଅଭିଯୋଗ ଆସିପାରେ ବୋଲି ଆଶା କରୁଛି କମିଶନରେଟ୍ ପୋଲିସର ପିଙ୍କ ଟିମ୍। ତେବେ ରମେଶ ବିରୋଧରେ ଆଗକୁ କେଉଁ ସବୁ ସାଂଘାତିକ ସତ ଖୋଲୁଛି ତାହା ଦେଖିବାକୁ ବାକି ରହିଲା। ବାହୁବଳୀ ବିଧାୟକଙ୍କ ବର୍ବରତା, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପୂର୍ବରୁ ଖଣ୍ଡାରେ ହାଣିବା ମାଡ଼ ମାରିବା ଘଟଣାକୁ ନେଇ ବିଧାୟକ ଚର୍ଚ୍ଚାରେ ରହୁଥିବା ବେଳେ ଏଥର କିନ୍ତୁ ବର୍ବରତାର କାଣ୍ଡ ଭିଆଇ ରହିଛନ୍ତି
ଚର୍ଚ୍ଚାରେ। ଏବେ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗାଡ଼ି ଚଢ଼ାଇ ଏକାଥରେ 25ରୁ ଅଧିକ ଲୋକଙ୍କୁ ଆହତ କରିଛନ୍ତି, ଯେଉଁଥିରେ ପୋଲିସ ସମେତ ମିଡ଼ିଆ ଏମିତିକି ରାଜନୈତିକ ଦଳର କର୍ମୀମାନେ ମଧ୍ୟ ଅଛନ୍ତି। ଲଗାତାର କିଛି ଦିନ ଧରି ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେଉଥିବା ବେଳେ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସେତେବେଳର ମୁହୂର୍ତ୍ତ କେମିତି ଥିଲା? ନରସଂହାର କରିବା ପାଇଁ ଜଣେ ବିଧାୟକ କେମିତି ଗାଡ଼ି ମଡ଼ାଇ ଅନେକ ଲୋକଙ୍କୁ ଆହତ କଲେ, ଦେଖିବା ଏହି ରିପୋର୍ଟ। ଅବଶ୍ୟ ବର୍ତ୍ତି ପାରିଲେନି। ଜଗଦେବଙ୍କ ଦେହରେ ଯେମିତି ଜମ ସବାର ଥିଲା, ପୁରା ଓଡ଼ିଶା ବିଚଳିତ ଓ ବ୍ୟଥିତ। ପୋଲିସ ଅଟକାଉଛି, ସାମ୍ନାରେ ମହିଳା ବି ଥିଲେ, କିନ୍ତୁ ଗର୍ବ ଓ ବର୍ବରତାର କଥା ବୁଝିଥିବା ବାହୁବଳି ବିଧାୟକ ଏସବୁ କଥା ବୁଝନ୍ତିନି। ଦେଖନ୍ତୁ କେମିତି ମଣିଷଙ୍କୁ ପୋକ ମାଛି ଭଳି ଦଳି ଚକଟି ଦେବାକୁ କିଲର କାର୍କୁ ଆଗକୁ ବଢ଼ାଉଛନ୍ତି। ପୂର୍ବରୁ ଅନେକ ଥର ଔଦ୍ଧତ୍ୟ ଦେଖାଇଛନ୍ତି ପ୍ରଶାନ୍ତ, କିନ୍ତୁ ଏଥର ସବୁ ସୀମା ଟପିଥିଲା ସାହସ। ଜନତାଙ୍କୁ ଜନପ୍ରତିନିଧିଙ୍କର ଏ ହେଉଛି ପୁରସ୍କାର। ସମୟ ପ୍ରାୟ ଦିନ 10:30। ବାଣପୁର ବ୍ଲକ ଭିସ୍ ଖୋର୍ଦ୍ଧା ଶତାଧିକ ଲୋକ ରୁଣ୍ଡା ଥିବାବେଳେ ଉତ୍ତେଜନା ଆଉ ତାପରେ ଯାହା ହେଲା ଶୁଣନ୍ତୁ ପ୍ରତ୍ୟକ୍ଷ ଦର୍ଶୀଙ୍କ ମୁହଁରୁ। ଲେଡ଼ିସ୍ ପୋଲିସ ଅଫିସର ଏବଂ ଆଉ ଗୋଟେ ଜେଣ୍ଟସ୍ ପୋଲିସ ଅଫିସର ତାଙ୍କୁ ସେଇ ଜାଗାରେ ସ୍ପଷ୍ଟ ଉପରେ ପୁରା ଗାଡ଼ି ଚଢ଼ିକି ଥିଲେ, ଯାହାଫଳରେ କି ପୋଲିସ ପ୍ରଶାସନ ହାତ ଟେକି ଦେଇଥିଲେ, ତାଙ୍କୁ ମଧ୍ୟ ଗାଳି ଗୁଲଜ କରିଥାନ୍ତି। ସଡନ୍ ସେ ଗାଡ଼ିଟାକୁ ଆଣିକି ତାଙ୍କୁ ରହିବା ପାଇଁ ଆମେ ଅବରୋଧ କରୁଛୁ ଯେ ଆପଣ ଠିଆ ହୁଅନ୍ତୁ ଠିଆ ହୁଅନ୍ତୁ। ସେ ଠିଆ ହେବେ କ'ଣ, ସଡନ୍ଲି ପୁରା ଗାଡ଼ିଟାକୁ ଫ୍ରଣ୍ଟଲି ମାନେ ଚଢ଼େଇଦେଲେ, ମାନେ ପାଞ୍ଚ ଜଣଙ୍କ ଉପରେ ପୁରା ସ୍ପଟ ମାନେ ଭାବି ନିଅନ୍ତୁ ଆଟେମ୍ପ୍ଟ ଟୁ ମର୍ଡର୍। ଗାଡ଼ିରେ କିଏ ମଡ଼େଇଦେଲା ଆପଣଙ୍କୁ? ଗଣେଶ ଜଗଦେବ। ଆଚ୍ଛା, ଆପଣଙ୍କର ଗୋଡ଼ ଭାଗି ଯାଇଛି? ଯେତେବେଳେ ବିଧାୟକ ଗାଡ଼ି ଚଢ଼ିକି ଆସିଥିଲେ ମୁଁ ସେ ସାଇଡ଼୍ରେ ଛିଡ଼ା ହେଇଥିଲି ଏବଂ ମୋତେ ସାଇଡ଼୍ରୁ ଧକ୍କା ଦେଲେ, ମୁଁ ରୋଡ଼ରେ ପିଟେଇ ପଡ଼ିଲି। ତାଙ୍କ ଚକା ତଳେ ଆଉ ତିନି ଜଣ ଥିଲେ, ତିନି ଜଣ ମହିଳା, ତିନି ଜଣ ପୋଲିସ ଥିଲେ, ଉପପଟା ହେଇ ପଡ଼ିକି ରହିଲେ। ପ୍ଲିଜ୍ ସାର୍ ଟିକେ ସାର୍ କୁହନ୍ତୁ ସାର୍, କ'ଣ ହେଇଛି ଘଟଣା, କାହିଁକି ଆପଣ ଇଞ୍ଜୁର୍ଡ ହେଲେ? ସାର୍ ସାର୍ ଜଗଦେବଙ୍କ କାରନାମାକୁ ବିଭିନ୍ନ ମହଲର ନିନ୍ଦା। ଘଟଣା ପରେ ଉତ୍ତ୍ୟକ୍ତ ଜନତା କାର ଅବସ୍ଥା ଏମିତି କରିଥିଲେ। ଜଳିଥିଲା ବିଧାୟକଙ୍କ ପୋଷ୍ଟର ଆଉ ବ୍ୟାନର, କାର ଚଢ଼ାଇବାରୁ ପାଖାପାଖି 25 ଆହତ ହୋଇଛନ୍ତି, କିଛି ଜଣଙ୍କ ଅବସ୍ଥା ଗୁରୁତର। ପୋଲିସ ବିବର୍ତ୍ତିନୀ ବାଣପୁର ଆଇଏସିଙ୍କ ସହ 7 ପୋଲିସ କର୍ମଚାରୀ ଏବେ ହସ୍ପିଟାଲରେ। ସେଭଳି ରାଜନୀତି ମହଲରେ ବି ଘଟଣାକୁ ଜବରଦସ୍ତ ବିରୋଧ କରାଯାଇଛି। ତାଙ୍କର ବହୁବାର ଏଭଳିଆ ହେଲାଣି, ଏଭଳିଆ ବିଧାୟକ ଏମିତି ହେବା ଅନୁଚିତ, ଏକଦମ ବିଧାୟକଙ୍କ ପାଇଁ କଳଙ୍କିତ। ଜଣେ ବିଧାୟକ ବିଧାୟକ ଭଳିଆ ହେବା ଉଚିତ, ଜଣେ ପ୍ରଫେସର ଭଳିଆ ବ୍ୟବହାର କରିବା ଦରକାର, ଶିକ୍ଷକ ଭଳିଆ ବ୍ୟବହାର କରିବା ଦରକାର। ଦିନ ଦ୍ୱିପହରରେ ଦେଖୁଛନ୍ତି ବ୍ଲକ ସାମ୍ନାରେ କିଭଳି ଭାବରେ ବିଧାୟକ ମାନେ ଗାଡ଼ି ଚଢ଼େଇକରି ଲୋକଙ୍କୁ ରକ୍ତାକ୍ତ କରିବା ଏବଂ ଲୋକଙ୍କୁ ମାରିଦେଇଛି, ତେଣୁ ତାହା ରାଜ୍ୟବାସୀ ବିଚାର କରିବେ। ଏକୁ ମୁଁ ତୀବ୍ର ନିନ୍ଦା କରୁଛି, ସବୁ ଦଳ ବି ନିନ୍ଦା କରିବା ଉଚିତ, କୌଣସି ଉପାୟରେ ଗୁଣ୍ଡାଗିରି କି ହିଂସାକାଣ୍ଡକୁ ପ୍ରଶୟ ଦେବା ଉଚିତ ନୁହେଁ। ସମ୍ବିଧାନର ମୁଖବନ୍ଧରେ ଅହିଂସାର କଥା, ରାଜରାସ୍ତାରେ କିନ୍ତୁ ବିଜେଡିର ଗୁଣ୍ଡାରାଜ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ଆଜି ରକ୍ତ ରଞ୍ଜିତ ହୋଇଛି ଖୋର୍ଦ୍ଧା ମାଟି। ଖୋର୍ଦ୍ଧାରୁ ସଂଗ୍ରାମ ହୋତା ବିକ୍ରମ ସାହୁ, ରୋଶନ ରଥ, କାନୁ ବେହେରା ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଶାସନ ଓ କ୍ଷମତା କେନ୍ଦ୍ରକୁ ଜାବୁଡ଼ି ଧରିଥିବା ବାହୁବଳି ବିଧାୟକ ପୂର୍ବରୁ ଅନେକ ମାମଲାରେ ଆଇନକୁ ଫନ୍ଦି ଫିକର କରି ଚାଲାକିର ସହିତ ଖସି ଆସିଥିବା ବେଳେ ଏଥର କିନ୍ତୁ ମଣିଷ ମାରିଲା ଭଳି ସାଂଘାତିକ ଦଫା ଲାଗିଛି ବିଧାୟକଙ୍କ ନାଁରେ। ପୋଲିସ ପୁରା ସ୍ପଷ୍ଟ ଭାବରେ ବିଧାୟକଙ୍କୁ ଗିରଫ କରାଯିବା ସହିତ
ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ବେଳେ ଆଗକୁ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ବିଧାୟକଙ୍କୁ ପୁଣି ଥରେ ଖସେଇ ଦିଆଯାଉଛି ତା ସମୟ କହିବ। ତ ଆଜି କ୍ରାଇମ୍ ବକ୍ସର ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।